ନମସ୍କାର, ମୁଁ ସ୍ମୃତିଚନ୍ଦ୍ର ତ୍ରିପାଠୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ କବିତା ନେଇ, ଗୋଟେ ମଜାଳିଆ ବାରମଜିଆ କବିତା ଗୋଟେ ନେଇ। କବିତାର ଶୀର୍ଷକ ଆମ ଗାଁର କାଳି ଝିଅ। ଏ କବିତା 94 ମସିହାରେ ମୁଁ ଲେଖିଥିଲି। 94 ମସିହା କବିତା, ନୂଆ ନୂଆ କଲେଜ ଜୀବନ ଗଲା ଭିତରେ ଗୋଟେ କବିତା। ଏ କବିତାରେ ଆପଣଙ୍କୁ କିଛି ମୁଣ୍ଡ ଖଟେଇବାର ନାହିଁ। ଏଥିରେ କୌଣସି ଭାବ ନାହିଁ, ଅର୍ଥ ନାହିଁ। ଏଇଟା ଆପଣ କହିପାରନ୍ତି, ଏଇଟା ଅର୍ଥହୀନ, ଭାବହୀନ, ବୋଧହୀନ କବିତା। ଏଇଟା ଗୋଟେ ମଜାଳିଆ କବିତା। କବିତାଟା ଗୋଟେ କଳା ଝିଅ ଉପରେ ପର୍ଯ୍ୟବସିତ। କଳା ଝିଅଟା ଆମ ଗାଁର ଗୋଟେ କଳା ଝିଅ ସହିତ ମୋର କୌଣସି କେମିତି ବାର୍ତ୍ତାଳାପ ହେଇଛି, କେମିତି ପରିସ୍ଥିତିରେ ମୁଁ ଆସିଛି, ଆଉ ସେଇ ଝିଅଟା ମୋର ଆଜି ଘରେ ମୋ ସ୍ତ୍ରୀ। ତେଣୁ ସେ କବିତାଟା ଆମେ ଶୁଣିବା, ଆମ ଗାଁ କାଳି ଝିଅ। କଳା ଝିଅ କବିତାଟା ଶୁଣିବା ଆଗରୁ ମୁଁ ଆପଣଙ୍କୁ କଳା ପ୍ରତି ମୋର ଗୋଟେ ଦୁର୍ବଳତା କହିଦେଉଛି। ମୁଁ କଳାର ପ୍ରେମରେ ପଡ଼ିଛି, ମୁଁ ତ କଳାର ପ୍ରେମରେ ପଡ଼ିଛି। କବିତା ଲେଖିବା କଳା ଗୋଟେ ମୋର, କବିତା ଲେଖିବା କଳା ଗୋଟେ ମୋର। ଘରେ କଳା ସ୍ତ୍ରୀଟିଏ ପାଇଛି, ମୁଁ ଯେ କଳାର ପ୍ରେମରେ ପଡ଼ିଛି। ମୁହେଁ କଳା ଯାଇ ଘରେ କାଳି ଯାଇ, ମୁହେଁ କଳା ଯାଇ ଘରେ କାଳି ଯାଇ, କଳା ଠାକୁର ପ୍ରେମରେ ମାତିଛି, ମୁଁ ଯେ କଳାର ପ୍ରେମରେ ପଡ଼ିଛି, ମୁଁ ଯେ କଳାର ପ୍ରେମରେ ପଡ଼ିଛି। କୋଇଲି ଅଟେ ମୋ ପ୍ରିୟର ଚଢ଼େଇ, କୋଇଲି ଅଟେ ମୋ ପ୍ରିୟର ଚଢ଼େଇ। କଳା ରାତ୍ରି ମୋର ପ୍ରିୟ, କଳା ରାତ୍ରି ମୋର ପ୍ରିୟ। କଳା ଝିଅ ଯେତେ ମୋ ଆସୁ ପ୍ରେମିକା, କଳା ଝିଅ ଯେତେ ମୋ ଆସୁ ପ୍ରେମିକା, ମୁଁ ସେ ପାଇଁ କଳାର ପ୍ରେମରେ ପଡ଼ିଛି, ମୁଁ ଯେ କଳାର ପ୍ରେମରେ ପଡ଼ିଛି। ତେଣୁ ମୁଖ୍ୟ କବିତାକୁ ଆମେ ଯିବା। କବିତାର ନାଁ ହେଉଛି ଆମ ଗାଁର କାଳି ଝିଅଟି। ଆଉ ଥରେ ଆପଣଙ୍କୁ କହିଦେଉଛି, ଏ କବିତା ଭିତରେ ମୋର କୌଣସି କାହାକୁ ନିଚା ଦେଖେଇବାର ନାହିଁ, କାହାକୁ ଛୋଟ କରିବାର ନାହିଁ। କଳା ଗୋରା ସମସ୍ତେ ମୋର ପସନ୍ଦ। ସବୁ ନାରୀ ମାନନୀୟା, ନମସ୍ୟା, ପୂଜ୍ୟା, ମାତୃସ୍ଥାନୀୟା। କିନ୍ତୁ ଏ କବିତାଟିରେ ମୁଁ ଆପଣଙ୍କୁ ଟିକେ ବ୍ୟଙ୍ଗ ଆଣିବା ପାଇଁ ଗୋଟେ କଳା ଝିଅର ବର୍ଣ୍ଣନା କରିବାକୁ ଯାଉଛି। ଗୋଟେ ଗାଁର କଳା ଝିଅ କେମିତି, ତା ସହିତ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି କେମିତି, ତା ସେ ମୋତେ କେମିତି ବାହା ହେଇଗଲା, ସେ କବିତାଟା ଉପରେ, ସେ ବେଶ ହେଇଛି ସେ କବିତାଟା ଉପରେ। କବିତା ହେଉଛି ଆମ ଗାଁର କାଳି ଝିଅଟି। ଥରେ ଆମ ଗାଁ କାଳି ଝିଅଟି ଦାନ୍ତ ନିକୁଟି ମାରିଲା ଆଖି, ହାତ ମୋ ସହସା ଧରି ପକାଇ କହିଲା, ତୁମକୁ ପ୍ରେମ କରୁଛି। ଥରେ ଆମ ଗାଁ କାଳି ଝିଅଟି ଦାନ୍ତ ନିକୁଟି ମାରିଲା ଆଖି, ହାତ ମୋ ସହସା ଧରି ପକାଇ କହିଲା, ତୁମକୁ ପ୍ରେମ କରୁଛି। ସେ ଝିଅଟା ଦେଖିବାକୁ କେମିତି? ଟେରା ଆଖିରେ ତା ବାଙ୍କ ଚାହାଣୀ, ଲାଗିଲା ମତେ କି ସତେ ଡାହାଣୀ। ଟେରା ଆଖିରେ ତା ବାଙ୍କ ଚାହାଣୀ, ଲାଗିଲା ମତେ କି ସତେ ଡାହାଣୀ। ବାଳ କାଟି ଦେଇ ବବ୍ କରିଛି, ବାଳ କାଟି ଦେଇ ବବ୍ କରିଛି। ଜହ୍ନି ମଞ୍ଜିଟାରୁ ମୁହଁଟା ସୁନ୍ଦର, ପାନ ଛେପ ଓଠୁ ବୋହି ପଡୁଛି, ପାନ ଛେପ ଓଠୁ ବୋହି ପଡୁଛି। ତାର ଦେଖି ମୋ ଦେହରୁ ବୋହିଲା ଝାଳ, ବାର ହାତ ଖଣ୍ଡା ଧରି ଆସିଲେ କଳ୍କି, ବେକରେ ତାଙ୍କର ମୁଣ୍ଡମାଳ। ତାର ଦେଖି ଏମନ୍ତ ଭାବ, ଦେହରୁ ମୋହର ବୋହିଲା ଝାଳ, ବାର ହାତ ଖଣ୍ଡା ଧରି ଆସିଲେ କଳ୍କି, ବେକରେ ତାଙ୍କର ମୁଣ୍ଡମାଳ। ମୋର ଦେଖି ସେ ଡରୁଆ ଭାବ ମନେ ହସିଲା, ମୋର ଦେଖି ସେ ଡରୁଆ ଭାବ ମନେ ହସିଲା। ମୋ ବେକେ ତାର ଓର୍ନି ପକାଇ ଘୋଷାରି ନେଲା, ମୋ ବେକେ ତାର ଓର୍ନି ପକାଇ ଘୋଷାରି ନେଲା। କାଳୀଙ୍କ ଆଗରେ ଠିଆ କରାଇ, କାଳୀଙ୍କ ଆଗରେ ଠିଆ କରାଇ, ସତେ କି ମୁଁ ବଳି ଘାତକ ସେହି ପ୍ରଣାମ କଲା। କାଳୀଙ୍କ ବେକରୁ ଫୁଲହାର ନେଇ ବେକରେ ମୋର ଦେଲା ଲମ୍ବାଇ, କାଳୀଙ୍କ ବେକରୁ ଫୁଲହାର ନେଇ ବେକରେ ମୋର ଦେଲା ଲମ୍ବାଇ। ମୁଁ ନମସ୍କାର କଲି, ରଖ ଗୋ ମାତେ ଏମିତି, ଏମିତି ପ୍ରେମ ମୁଁ ଦେଖି ନାହିଁ ସତେ ଏଇ ମୋରତେ। ଧନ୍ୟବାଦ। ଏ କବିତାଟି ମୁଁ ପ୍ରଥମେ ଯେଉଁ କବିତାଟି ଲେଖିଥିଲି, ଆପଣମାନଙ୍କୁ କେମିତି ଲାଗିଲା, କବିତାର ଉପରେ ଆପଣ କମେଣ୍ଟ ଦେବେ, ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପୁଣି ଆଉ ଥରେ ଗୋଟେ ନୂଆ କବିତା ନେଇ ମୁଁ ଆସିବି। ନମସ୍କାର।